ବିଷ୍ଣୁ ପ୍ରଧାନ। ମୁଁ କେଜି 2ରେ ପଢ଼େ। ମୁଁ ଗପ କହିବାକୁ ଚାହୁଁଛି। ଗପଟିର ନାଁ ହେଲା ହାତୀ ପିଠିରେ ଛେଳି। ଗୋଟେ ବଣରେ ହାତୀଟିଏ ଶୋଇଥିଲା। ସେଠାରେ ଗୁଣ୍ଡୁଚି ମୂଷା ଠେକୁଆ ଖେଳୁଥିଲେ। ଖେଳୁ ଖେଳୁ ହାତୀ ପିଠିରେ ଚଢ଼ିଗଲେ। ଗୋଟେ ଛେଳିଟିଏ ଆସିଲା। ଛେଳି ମଧ୍ୟ ହାତୀ ପିଠିରେ ଚଢ଼ିଗଲା। ହାତୀ ନିଦରୁ ଉଠିକି ଛିଡ଼ା ହେଲା। 3 ଜଣ ହାତୀ ପିଠିରେ ପଡ଼ିଗଲେ। ଗୁଣ୍ଡୁଚି ମୂଷା ଠେକୁଆ ଦୌଡ଼ିକି ପଳେଇଲେ। ଛେଳି ମଧ୍ୟ ସେଠାରେ ଠିଆ ହେଲା। ହାତୀ ଛେଳିକି ପିଠିରେ ବସେଇକି ବୁଲାଇଲା। ମୋ ଗପ ଶୁଣିଲା।